ରୀତା ବୋ ଚୁଟି ପାଚି ଅଛି କଣ ପାଇଁ? ଚୁଟି ଝଡୁଛି ପାଚୁଛି କଣ ପାଇଁ? ତୋ ଚୁଟି ତ ଏପର୍ଯ୍ୟନ୍ତ ପାଚିନି, ଗୋଟେ ବି ପାଚିନି, ପୁରା କଳା ଅଛି। ତେଲ ସବୁଦିନ ମାରିବ, ତେଲ ସବୁଦିନ ମାରିଲେ ଚୁଟି ପାଚିବନି। ମାଛରେ କେମିତି ପାଣିରେ ବଢୁଛନ୍ତି, ତେଲ ସେମିତି ଚୁଟିରେ ବଢୁଛି। ତମେ ତେଲ ମାରୁନା ଆଉ। ଆଜିକାଲି ଝିଅ ମାନେ କଣ ତେଲ ଲଗାଉଛନ୍ତି? ସେଇ ତେଲ ଲଗଉନା, ଚୁଲି ତ ପାଚି ଯାଉଛି, ମାରୁଛନ୍ତି କଳା ଯାଉଛି। ତୋ ଚୁଟି ତ କାଇଁ ପାଚିନି? ଚୁଟିରେ କଣ ଲଗେଇଥିଲୁ? ମୋର ତେଲ ମାରେ ସବୁଦିନେ। ତୁ ତେଲ ଲଗେଇ ଚୁଟି ତୋର କଳା? ଆଉ ଆମର ସମସ୍ତଙ୍କର କଳା। ମୋ ବାପା ମରିଥିଲା, ଗୋଟାଏ ଚୁଟି ପାଚି ନଥିଲା, ଦାନ୍ତ ଜମା ନଥିଲା। ମୋ ବୋଉର ଜମା ପାଚି ନଥିଲା, ସଟଲା ଅପା ଏତେ ମଲା, ଜମା ପାଚି ନଥିଲା। ଆଚ୍ଛା ତୁ କହିଲୁ, ଆଉ ଯୋଉ ଚୁଟିରେ ତୁ ଆଗରୁ ସାମ୍ପୁ ଲଗଉଥିଲୁ, କୋଉ ସାମ୍ପୁ ଲଗଉଥିଲୁ? ସାପ କଣ ଆଗେ ମାରୁଥିଲି? ଆଉ ତୁ କଣ ଲଗଉଥିଲୁ? ଆଗେ ଆମେ ବନବାଟିରେ ମାରିଥିଲୁ, ଗମାରି ପତ୍ରରେ ଚୁଟି ଧୋଉଥିଲୁ। କି ପତ୍ର? ଗମାରି ପତ୍ର। ଗମ୍ଭାରୀ ପତ୍ର? ହଁ, ଚଟା ଚଟା ପତ୍ର, ନାଳୁଆ ନାଳୁଆ ସେ। ସେଠୁ ଭେଣ୍ଡି ପତ୍ରରେ ଧୋଉଥିଲୁ। ଏବେ ଯୋଉ ସାମ୍ପୁ ଲଉଛନ୍ତି ସେଇଥିପାଇଁ ଚୁଟିର ଅବସ୍ଥା ଏଇଆ। ସେଠୁ ଏ ଯୋଉ ବନମାଟି କିଛି ନ ପାଇଲା ବେଳକୁ ବନମାଟି ମାରିଦେଉ, ବନମାଟିରେ ସଫା ହେଇଯିବ। ଓହୋ, ସେଇଥିପାଇଁ ଚୁଟି ତୋର କଳା ନା? ତ ଆମର ଚୁଟି ଏଇ ଅବସ୍ଥା, ରୁପି ବହୁତ ହେଇଛି, ରୁପି ଟୋଟାଲ ଯାଉନି।